ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା କଖାରୁ ଡଙ୍କର ରାଇ। କଖାରୁ ଡଙ୍କ ରାଇ ବନେଇବା ପାଇଁ ମୁଁ କଖାରୁ ଡଙ୍କ, କଖାରୁ, ଜହ୍ନି, ଆଳୁ ନେଇଛି। ମସଲା ନେଇଛି ପିଆଜ, ରସୁଣ, ଜିରା ଆଉ ସୋରିଷ। ଆଉ ଏବେ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏବେ ବନେଇ ଦେଇଛି। ଏବେ କଢ଼ାରେ ତେଲ ନେବା। ଦେଖନ୍ତୁ, କଢ଼ାରେ ତେଲ ନେଇଛି। ତେଲ ଗରମ ହେଇଗଲା ପରେ ଆପଣ କ'ଣ କରିବେ ନା ପଞ୍ଚୁ ଫୁଟଣ ପକାଇଦେବେ। ଦେଖନ୍ତୁ, ପଞ୍ଚ ଫୁଟଣ ମୁଁ ପକାଇ ଦେଇଛି। ଏବେ ଫୁଟିଗଲା ପରେ କାଟି ରଖିଥିବା ପିଆଜକୁ ଦେଇଦେବେ। ପିଆଜକୁ ଦେଇଦେବା ପରେ ଭାଜି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇଛି। ଏବେ କାଟି ରଖିଥିବା ପରିବାକୁ ଦେଇଦେବେ। ଦେଖନ୍ତୁ, କାଟି ରଖିଥିବା ପରିବାକୁ ଏବେ ମୁଁ ଦେଇଦେଇଛି ଆଉ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ମୁଁ ଏବେ ଏଇଠି ଲୁଣ ଦେଇଦେଇଛି। ଦେଖନ୍ତୁ, ଏବେ ଭଲ ଭାବେ ଭାଜିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ମିକ୍ସ କରି ଛାଡ଼ିଦେବେ 5 ମିନିଟ୍ ଭାଜିବା ପାଇଁ। ଦେଖନ୍ତୁ, ଏତେ ସୁନ୍ଦର ଭାବରେ ଭାଜି ହେଇଯାଇଛି। ଦେଖନ୍ତୁ, ସୁନ୍ଦର ଭାବରେ ଭାଜି ହେଇଛି। ଏବେ ଆମେ ବାଟି ରଖିଥିବା ମସଲାକୁ, ଦେଖନ୍ତୁ, ଭାଜି ହେଇଛି, ବାଟି ରଖିଥିବା ମସଲାକୁ ଏବେ ଦେଇଦେବା। ଦେଖନ୍ତୁ, ତାପରେ ଗ୍ରାଇଣ୍ଡର ଗ୍ଲାସ୍କୁ ଧୋଇ ହାଲକା ପାଣି ଦେଇଦେବେ। ବେଶୀ ପାଣି ଦେବେ ନା, ହାଲକା ପାଣି ଦେଇଦେବେ। ଦେଖନ୍ତୁ, ଏବେ ଭଲ ଭାବରେ ଆମ ମସଲା ଆଉ ପରିବାକୁ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେବେ। ଆଉ ଏବେ ହାଲକା ହଳଦୀ ଗୁଣ୍ଡ ଦେବେ। ଦେଖନ୍ତୁ, ଏବେ ହାଲକା ହଳଦୀ ଗୁଣ୍ଡ ଦେଇଛି। ଦେଖନ୍ତୁ, ହଳଦୀ ଆଉ ଥରେ ମିକ୍ସ କରି, ଦେଖନ୍ତୁ, ଆଉ ଥରେ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ମିକ୍ସ କରିସାରିଲା ପରେ ଆପଣ ଘୋଡ଼େଇକି ଏବେ 5 ମିନିଟ୍ ପାଇଁ ଛାଡ଼ିଦେବେ। ମସଲାଟା ଭଲ ଭାବରେ କଷି ହେଇଯାଉଛି। ସୋରିଷ ମସଲା ବେଶୀ କଷିବେ ନା, ତାକୁ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏବେ ଘୋଡ଼େଇ ଦେଲି ଆଉ 5 ମିନିଟ୍ ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଏବେ ଚେକ୍ କରି ଦେଖିବା। ଦେଖନ୍ତୁ, ଏବେ ଚେକ୍ କରି ଦେଖିବା। ଦେଖନ୍ତୁ, ଏବେ ପାଣି ବି ମରିଯାଇଛି ଆଉ ଭଲ ଭାବରେ। ଦେଖନ୍ତୁ, ଏବେ ଏଇ ସମୟରେ ଆପଣ ହାଲକା ଚିନି ଦେବେ। ଦେଖନ୍ତୁ, ଦେଇ ଆଉ ଥରେ ମିକ୍ସ କରିଦେବେ। ଦେଖନ୍ତୁ, ଆଉ ଆଉ 2 ମିନିଟ୍ ଘୋଡ଼େଇକି ଛାଡ଼ିଦେବେ। ଦେଖନ୍ତୁ, ଘୋଡ଼େଇକି 2 ମିନିଟ୍ ଆଉ ଛାଡ଼ିଦେବି। ଏବେ ଭଲ ଭାବରେ କଷି ହେଇଯାଇଛି। ଦେଖନ୍ତୁ, ମସଲା ବି। ଏବେ ଆମେ ହାଲକା ପାଣି ଦେବା। ହାଲକା ପାଣି ଦେବେ, ବେଶୀ ପାଣି ଦେବା ନା, ହାଲକା ପାଣି ଦେବେ। ଦେଖନ୍ତୁ, ଏବେ ଭଲ ଭାବରେ ମିକ୍ସ କରିଦେବେ। ଏବେ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବେ। ଦେଖନ୍ତୁ, ମିକ୍ସ ହେଇଗଲା। ଏବେ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ଏବେ ଆମେ ଚେକ୍ କରିବା। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଏବେ ବନିଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ବନିଯାଇଛି। ରେସିପିଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନା। ଦେଖନ୍ତୁ, କେତେ ସୁନ୍ଦର ଭାବେ। ଆଉ ବେଶୀ ଆଉ ପାଣି ରଖିବେ ନା, ଏମିତି ଶୁଖା ଶୁଖା କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ବନିଯାଇଛି। ସୁନ୍ଦର ଭାବେ ଆପଣମାନେ ଏମିତି ବନାନ୍ତୁ ଆଉ ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ଏମିତି ବନେଇକି ଖୁଆନ୍ତୁ।